ସେ ତ ଅପରାଧ ସାମ୍ରାଜ୍ୟ ସେ ସମ୍ରାଟ। ତାଙ୍କ ସେନାପତିମାନେ ଅଛନ୍ତି, ସୈନିକମାନେ ଅଛନ୍ତି, କେବଳ ସମ୍ରାଟଟା ଧରା ହେଇଛି। ମୋତେ ଲାଗିବ କେମିତି କ'ଣ? ମୁଁ ତ 10 ବର୍ଷ ହେଲା ଲୁହ ନ କାନ୍ଦିକି ଲହୁ କାନ୍ଦୁଛି ଲୋକଙ୍କ ପାଇଁ, କିନ୍ତୁ ଦୈବ ଯୋଗକୁ ଲୋକଙ୍କର ସାଧାରଣ ଲୋକଙ୍କର ଏ ସମ୍ପର୍କ ତା ଦେହରେ ନାହିଁ। ଯିଏ ଗୁଳି ଖାଉଛନ୍ତି, ଯିଏ ଗୁଳି ମାରୁଛନ୍ତି, ଏମାନେ ମୋ ଲୋକ ନୁହନ୍ତି କି ମୋ ନିର୍ବାଚନର ଲୋକ ନୁହନ୍ତି। ମୁଁ ତ ମହିମା ମିଶ୍ରକୁ ବହୁତ ଆଶୀର୍ବାଦ ଦେଇଛି 77 ମସିହାରୁ। ତାଙ୍କ ବିରୁଦ୍ଧରେ ମଝିରେ ମଝିରେ କେଉଁଠି ମର୍ଡର କଲେ କ'ଣ କଲେ ଖବର ଆସେ, ପୋଲିସ ବି ଗୋଡ଼ାଏ, କିନ୍ତୁ ମୁଁ ତାଙ୍କୁ ପ୍ରୋଟେକ୍ସନ କରୁଛି। ତାଙ୍କ ସହିତ ଅତି ମୋର ନିବିଡ଼ ସମ୍ପର୍କ ଥିଲା। ମୁଁ ତ ଏବେ ଦେଖୁଛି ବାପି ସରକାର ସତରେ ଯେମିତି ତାଙ୍କର ଧରମ ଭାଇ ହେଇଯାଇଛନ୍ତି। ସେ ଯୋଉଠି ପାରାଦ୍ୱୀପରେ କାମ ନେଇଛି, ସେଠି ସ୍ଥାନୀୟ ଲୋକଙ୍କୁ ବିତାଡ଼ିତ କରି ସେଠି ଅଞ୍ଚଳ ଲୋକଙ୍କୁ ନେଇକରି ବାପି ସରକୁ ସେଠି ୟୁନିୟନ ଲିଡର କରିଛି। ବାପି ସରକାର ତ କେବେ ୟୁନିୟନ କରୁନଥିଲା। ସେ ତ INTUCର ନ୍ୟାସନାଲ ପ୍ରେସିଡେଣ୍ଟ ଥିଲା ଆମର ପ୍ରଭାତ ସାମନ୍ତରା, ଟ୍ରେଡ୍ ମିନିଷ୍ଟର। ହଁ, ଭଲ ଅନୁମାନ ଦେଖାଯାଉଛି, କାହିଁକିନା ତା ସାଙ୍ଗରେ ଯୋଉଠି ଯିଏ ମର୍ଡର କରିଛି ବୋଲି କୁହାଯାଉଛି, ଯିଏ କନଫେସ୍ କରିଛି, ମୁଁ ତ ଜାଣିନି କି ଯିଏ କନଫେସ୍ କରିଛି ମର୍ଡର କରିଛି ବୋଲି, ତାର ଫଟୋ ବାହାରିଛି। ଯେ ମହିମା ମିଶ୍ର ଯୋଉ ଏୟାରକ୍ରାଫ୍ଟ ଅଛି, ତା ଦେହରେ ହାତ ପକେଇ ଛିଡ଼ା ହେଇଛି।